हाय संगमाने ଆଜି ଆମେ ପଣିକିଆ ଡାକିବା। ଶୂନରୁ 8 ପର୍ଯ୍ୟନ୍ତ ପଣିକିଆ ଡାକିବା। ଶୂନକେ ଶୂନ, ଶୂନକେ ଶୂନ, ଶୂନ ଦୁଗୁଣେ ଶୂନ, ଶୂନ ତିରିକି ଶୂନ, ଶୂନ ଚଉକୁ ଶୂନ, ଶୂନ ପଞ୍ଚ ଶୂନ, ଶୂନ ଚଉକୁ ଶୂନ, ଶୂନ ସତ ଶୂନ, ଶୂନ ଅଷ୍ଟ ଶୂନ, ଶୂନ ନୂଆ ଶୂନ, ଶୂନ ଦଶ ଶୂନ। ଏବେ ଆମେ ଏକ ଏକ ପଣିକିଆ ଡାକିବା। ଏକକେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରିକି ତିନି, ଏକ ଚଉକୁ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଛଅକୁ ଛଅ, ଏକ ସତ ସାତ, ଏକ ଅଷ୍ଟ ଆଠ, ଏକ ନୂଆ ନଅ, ଏକ ଦଶ ଦଶ। ସାଙ୍ଗମାନେ ଏବେ ଆମେ ଦୁଇ ଏକ ପଣିକିଆ ଡାକିବା। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା ଦଶ, ଦୁଇ ଚଉକୁ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶ 20। ସାଙ୍ଗମାନେ ଏବେ ଆମେ ତିନି ଏକ ପଣିକିଆ ଡାକିବା। ତିନିକେ ତିନି, ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତିନି ଚଉକୁ 12, ତିନି ପଞ୍ଚା 15, ତିନି ଛଅକୁ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶ 30। ସାଙ୍ଗମାନେ ଏବେ ଆମେ ଚାରି ଏକ ପଣିକିଆ ଡାକିବା। ଚାରିକେ ଚାରି, ଚାରି ଦୁଗୁଣେ 8, ଚାରି ତିରିକି 12, ଚାରି ଚଉକୁ 16, ଚାରି ପଞ୍ଚା 20, ଚାରି ଚଉକୁ 24, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶ 40। ସାଙ୍ଗମାନେ ଏବେ ଆମେ ପାଞ୍ଚ ଏକ ଡାକିବା। ପାଞ୍ଚକେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରିକି 15, ପାଞ୍ଚ ଚଉକୁ 20, ପାଞ୍ଚ ପଞ୍ଚା 25, ପାଞ୍ଚ ଛଅକୁ 30, ପାଞ୍ଚ ସତା 85, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45, ପାଞ୍ଚ ଦଶ 50। ଏବେ ଆମେ ଛଅ ଏକ ପଣିକିଆ ଡାକିବା। ଛକେ ଛଅ, ଛଅ ଦୁଗୁଣେ 12, ଛଅ ତିରିକି 18, ଛଅ ଚଉକୁ 24, ଛଅ ପଞ୍ଚା 30, ଛଅ ଛଅକୁ 36, ଛଅ ସତା 42, ଛଅ ଅଷ୍ଟା 39, ଛଅ ନୂଆ 54, ଛଅ ଦଶ 60। ଏବେ ଆମେ ସାତ ଏକ ପଣିକିଆ ଡାକିବା। ସାତକେ ସାତ, ସାତ ଦୁଗୁଣେ 14, ସାତ ତିରିକି 21, ସାତ ଚଉକୁ 24, ସାତ ପଞ୍ଚା, ସାତ ଚଉକୁ 28, ସାତ ଚଉକୁ ନେଇକି 24 କହିଦେଇଛି, କଟେଇ ନାହିଁ। ସାତ ପଞ୍ଚା 35, ସାତ ଚଉକୁ 42, ସାତ ସତା 49, ସାତ ଅଷ୍ଟା 56, ସାତ ନୂଆ 63, ସାତ ଦଶ 70। ସାଙ୍ଗମାନେ ଏବେ ଆମେ ଆଠ ଏକ ଡାକିବା। ଆଠକେ ଆଠ, ଆଠ ଦୁଗୁଣେ 16, ଆଠ ତିରିକି 24, ଆଠ ଚଉକୁ 32, ଆଠ ପଞ୍ଚା 40, ଆଠ ଛଅକୁ 48, ଆଠ ସତା 56, ଆଠ ଅଷ୍ଟା 64, ଆଠ ନୂଆ 72,
ଆଠ ଦଶ 20